ତାର 25 ପର୍ବ 18 ପଦ କେବଳ ପଢ଼ିଛୁ। ଶୀର୍ଷକ ନେବା ଗଦା ଓ ଖଡ଼ଗ ଓ ତୀକ୍ଷ୍ଣ ତୀର। ଆମମାନେ ଜାଣିଛୁ କିଏ ଗଦାଧାରୀ, କିଏ ଖଡ଼ଗଧାରୀ ଆଉ କିଏ ତୀର ବିଦ୍ଧ କରେ। ସମସ୍ତେ ବୀର, ଆମେ ଜାଣିଛୁ ସବୁ ମହାଭାରତର ସବୁ କଥା। କିନ୍ତୁ ପବିତ୍ର ବାଇବଲରେ ଜ୍ଞାନୀ ସଲୋମନ ଏ କଥା ଲେଖୁଛନ୍ତି ଅତି ସୁନ୍ଦର ଭାବରେ, ପ୍ରତିବାସୀ ବିରୁଦ୍ଧରେ ଯେ ମିଥ୍ୟା ସାକ୍ଷ୍ୟ ଦିଏ ସେ, ଅର୍ଥାତ୍ ସେହି ଲୋକ ଗଦା, ଖଡ଼ଗ ଓ ତୀକ୍ଷ୍ଣ ତୀର ସ୍ୱରୂପ। ଗଦା କଣ କରେ ଆମେ ଜାଣିଛୁ, ଯୋଉମାନେ ଧାରଣ କରନ୍ତି ସେମାନେ କେମିତି ଜିତିଲେ ଆମେ ଜାଣିଛୁ। ଭୀମ ଦୁର୍ଯ୍ୟୋଧନ କଥା ଯଦି ପଡେ, କେମିତି ଜିତିଲେ, କି ସାକ୍ଷ୍ୟ ଦିଆଗଲା ଯଦ୍ୱାରା କି ସେ ହାରିଲେ ଏବଂ ଜଣେ ଜିତିଲେ। ଆଉ ତୀକ୍ଷ୍ଣ ତୀର, ବାଣ, ଆମେ ଜାଣିଛୁ ଅର୍ଜୁନଙ୍କର କଥା, କି ପ୍ରକାର ସିଏ ଇଚ୍ଛା କରୁନଥିଲେ ତାଙ୍କର ନିଜ ଲୋକମାନଙ୍କ ବିରୁଦ୍ଧରେ ତୀର ଭେଦ କରିବା ପାଇଁ, ମାତ୍ର ସେ କରି ପକେଇଲେ। ତାର କାରଣ ମଧ୍ୟ ଆମେ ଜାଣିଛୁ, ସମସ୍ତେ ଜାଣିଛନ୍ତି ଭାରତରେ। ମାତ୍ର ପ୍ରଭୁଙ୍କର ବାକ୍ୟରେ ଏହା ସ୍ଥାନିତ ହେଇଛି, ଜ୍ଞାନୀଙ୍କର କଥା, ପ୍ରତିବାସୀ ବିରୁଦ୍ଧରେ ଯେ ମିଥ୍ୟା ସାକ୍ଷ୍ୟ ଦିଏ, ଆଉ ସେ ଗଦା ନଷ୍ଟ କରିବ, ସେ ଖଡ଼ଗ ବିଦ୍ଧ କରିବ, ଆଉ ତୀକ୍ଷ୍ଣ ତୀରରେ ନଷ୍ଟଭ୍ରଷ୍ଟ ହେଇଯିବ, ନିଜ ଲୋକମାନେ ନଷ୍ଟଭ୍ରଷ୍ଟ ହେଇଯିବେ। ଆମର ପ୍ରଭୁ ଯାହାକୁ ଆମେ ଉପାସନା କରୁଛୁ, ଆରାଧନା କରୁଛୁ, ତାଙ୍କ ନାମକୁ ଉନ୍ନତ କରୁଛୁ, ଉଚ୍ଚୀକୃତ କରୁଛୁ, ସେ ମହାନ। ଆଉ ଆମେ ଯେତେବେଳେ ତାଙ୍କର କଥାକୁ ଘୋଷଣା କରୁ, ତାଙ୍କର ନାମକୁ ଉନ୍ନତ କରୁ, ତାଙ୍କ ନାମକୁ ଉଚ୍ଚୀକୃତ କରୁ, ଆମକୁ ଯଥାଯଥ ପଦକ୍ଷେପ ନେବାକୁ ହେବ। କି ପ୍ରକାର? କାରଣ ପ୍ରଭୁଙ୍କର ବାକ୍ୟ ଅନୁସାରେ ପ୍ରଭୁ ଯୀଶୁ କହିଲେ, ଲୂକ ତାର 22 ପର୍ବ 36 ପଦ, କଣ କହିଲେ? ସିଧାସଳଖ କହିଲେ। କଣ କହିଲେ? ସେଥିରେ ସେ ସେମାନଙ୍କୁ କହିଲେ, ମାତ୍ର ଏବେ ଯାହାର କାଞ୍ଜିଆ ଅଛି ସେ ତାହା ନେଉ, ସେହି ପ୍ରକାରେ ଝୋଲି ମଧ୍ୟ ନେଉ, ଆଉ ଯାହାର ନାହିଁ ସେ ଆପଣା ଚାଦର ଖଣ୍ଡକୁ ବିକି ଖଣ୍ଡା କିଣୁ। ବାସ୍, ପ୍ରଭୁ ଯୀଶୁ ମଧ୍ୟ କହିଲେ ଖଣ୍ଡା କିଣିବା। କିନ୍ତୁ ମିଥ୍ୟା ସାକ୍ଷ୍ୟରେ ଅବା ମିଥ୍ୟାଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କର ବିରୁଦ୍ଧରେ ଖଣ୍ଡା ଚଲେଇବା ପାଇଁ ନୁହେଁ। କଣ ଲେଖାଯାଉଛି ଯଦି ପଢିବା ଆମେ ଯୋହନ ତାର 18 ପର୍ବ 11 ପଦ, କହିଲେ କିଣ ବୋଲି, ଏମାନେ କିଣିଲେ, ପାଖରେ ରଖିଲେ, ତାପରେ ଖଣ୍ଡା। ସେଥିରେ ଯୀଶୁ ପିତରଙ୍କୁ କହିଲେ, ଖଣ୍ଡା ଖାପରେ ରଖ। ପିତା ମତେ ନା, କାହିଁକି କହିଲେ? କାହିଁକି ଖାପରେ ରଖ ବୋଲି କହିଲେ? ତା ପୂର୍ବରୁ ସେ ସିମନ ପିତରଙ୍କ ପାଖରେ ଖଣ୍ଡା ଥିବାରୁ ସେ ତାହା ବାହାର କରି ମହାଯାଜକଙ୍କ ଦାସକୁ ଆଘାତ କଲେ ଓ ତାର ଡାହାଣ କାନ କାଟି ପକାଇଲେ। ବାସ୍। ସେହି ଦାସର ନାମ ମାଲ୍ଖ। ଇଏ କହିଲେ, ପ୍ରଭୁ ଯୀଶୁ କହିଲେ ଖଣ୍ଡା ଖାପରେ ରଖ। ଯିଏ କହିଥିଲେ ଖଣ୍ଡା ରଖିବାକୁ, ହଁ, ଜଗତରେ ସମସ୍ତ ଲୋକଙ୍କ ପରି ଆମେ ବି ଏସବୁ ରଖିବା ଦରକାର, କିନ୍ତୁ ପ୍ରଭୁଙ୍କର ଆଦେଶ ହଉଛି ଚଲେଇବ ନାହିଁ। ସେମାନେ ପଚାରିଲେ, ପୁଣି ସେଇଠି ଲେଖାଯାଉଛି, ଆମେ କଣ ଚଲେଇବୁ ପ୍ରଭୁ ଗୋଟେ ଜାଗାରେ? କିନ୍ତୁ ସେ ପ୍ରଭୁ ଯୀଶୁ ଅନୁମତି ଦେଇନଥିଲେ, ଏମାନେ ସେ ପ୍ରକାର କରିଦେଲେ। ଆଉ ତାହାକୁ ପ୍ରଭୁ ଯୀଶୁ କଣ କଲେ? ସୁସ୍ଥତା ପ୍ରାପ୍ତ କଲେ, ସୁସ୍ଥତା ଦେଲେ, ତାର କାନ ଛୁଇଁଲେ ଆଉ ସେ ସୁସ୍ଥ ହେଲା। ଲେଖାଯାଉଛି ଲୂକ 22 ପର୍ବ 38 ପଦରେ, ସେଥିରେ ସେମାନେ କହିଲେ, ପ୍ରଭୁ ଦେଖନ୍ତୁ ଏଠାରେ ଦୁଇଟି ଖଣ୍ଡା ଅଛି। ପୁଣି ସେ ସେମାନଙ୍କୁ କହିଲେ ଯଥେଷ୍ଟ। ଆଉ ଯଦି ଆମେ 49 ପଦ ପଢିବୁ, ସେଠି ଲେଖାଯାଉଛି ସେମାନେ ପଚାରୁଛନ୍ତି, କଣ ପଚାରୁଛନ୍ତି? ପ୍ରଭୁ, ଆମ୍ଭେମାନେ କଣ? ଆଘାତ ଆମ୍ଭେ କଣ ଖଡ୍ଗରେ ଆଘାତ କରିବା କି? 50 ପଦ। ଆଉ ସେମାନଙ୍କ ମଧ୍ୟରୁ ଜଣେ ବାସ୍। ମହାଯାଜକଙ୍କ ଦାସକୁ ଆଘାତ କରି ତାହାର ଡାହାଣ କାନ କାଟି ପକାଇଲେ। ପ୍ରଭୁ ଅନୁମତି ଦିଅନ୍ତି ନାହିଁ। କାରଣ ହଉଛି ସେ ଦୁଷ୍ଟ ସନ୍ଥ ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। 22 ପର୍ବ 10 ପଦ, ମାଥ୍ୟୁ 22 ପର୍ବ 10 ପଦ, କଣ ଲେଖାଯାଉଛି? ଦୁଷ୍ଟ ସନ୍ଥ ଯେତେ ତମେ ପାଇବ ରାସ୍ତାରେ, ସମସ୍ତଙ୍କୁ ତମେ ଘେନି ଆସ, ଆଉ ସେମାନେ ମୋହର ଆଶୀର୍ବାଦରେ, ମୋହର ଭୋଜରେ ସେମାନେ ପରିପୂର୍ଣ୍ଣ ଭୋଜରେ, ଭୋଜ ଗୃହ ପରିପୂର୍ଣ୍ଣ କରିବେ। ମୋ ଭୋଜରେ ସେମାନେ ପରିତୃପ୍ତ ହେବେ। ଏହା ଆମର ପ୍ରଭୁଙ୍କର ଇଚ୍ଛା। ଦୁଷ୍ଟ ସନ୍ଥ ଯେତେ, ସେଥିପାଇଁ ଆମେ ଖଣ୍ଡା ଥିବ ସିନା, ଗଦା ଥିବ ସିନା ପାଖରେ, ତୀକ୍ଷ୍ଣ ତୀର ଥିବ ସିନା, କିନ୍ତୁ ଆମେ ଜଗତରେ ଯୋଉ ପ୍ରକାର ଭାବରେ ବୀରମାନେ ବ୍ୟବହାର କରିଛନ୍ତି, ଆମେ ସେ ପ୍ରକାର ବ୍ୟବହାର ପାରିବା ନାହିଁ। ପ୍ରଭୁ ଯୀଶୁ ତାହା ଅନୁମତି ଦିଅନ୍ତି ନାହିଁ। ମାତ୍ର କେତେବେଳେ ଅନୁମତି ଦିଅନ୍ତି? ଯେତେବେଳେ ଶୈତାନ ଅତିରିକ୍ତ ଉତ୍ପାତ କରିବ ସେତେବେଳେ। କିପରି? ଲୂକ 21 ପର୍ବ 15 ପଦ। ରଖିଥିବା କିନ୍ତୁ ପ୍ରଭୁ ଯୀଶୁଙ୍କ ଠାରୁ ଜ୍ଞାନ ମାଗିବା। କଣ ଲେଖାଯାଉଛି? ଲୂକ 21:15। କାରଣ ମୁଁ ତୁମମାନଙ୍କୁ ଏପରି ମୁଖ ଓ ଜ୍ଞାନ ଦେବି ଯେ ତୁମ୍ଭମାନଙ୍କର ସମସ୍ତ ବିପକ୍ଷ ଲୋକ ସେଥିର ପ୍ରତିରୋଧ ବା ପ୍ରତିବାଦ କରିପାରିବେ ନାହିଁ। ବାସ୍, ଇଏ ହେଉଛି ମିଥ୍ୟା ସାକ୍ଷ୍ୟ ନ ଦେଇ ଜଗତରେ ବଞ୍ଚିବା ପାଇଁ। କାରଣ ପ୍ରଭୁ ଆମକୁ ସୁନ୍ଦର ଭାବରେ ସାକ୍ଷ୍ୟ ଦେବା ପାଇଁ ସାହାଯ୍ୟ କରିବେ, ମୁଖ ଏବଂ ଜ୍ଞାନ ଦେବେ, ଯଦ୍ୱାରା କି ଆମେ ନିଶ୍ଚିତ ଭାବରେ ବିରୋଧୀମାନଙ୍କୁ ହରେଇ ପାରିବା। ଗଦା, ଖଡ୍ଗ, ତୀକ୍ଷ୍ଣ ତୀରରେ ନୁହେଁ, ମିଥ୍ୟା ସାକ୍ଷ୍ୟ ଦ୍ୱାରା ନୁହେଁ। କାରଣ ଯେ ମିଥ୍ୟା ସାକ୍ଷ୍ୟ ଦେବ, ମିଛ କହି ବୀର ହବା, ବୀରମାନେ ଯେତେବେଳେ ଇଚ୍ଛା କରୁନାହାନ୍ତି ଆଉ ଜଣେ ବୀରକୁ ଆଘାତ କରିବା ପାଇଁ, ତାକୁ ନଷ୍ଟ କରିବା ପାଇଁ, ସେତେବେଳେ ଏ ମିଥ୍ୟା କଥା କୁହାଯାଇ ଯେତେବେଳେ ସେମାନେ ନିଜ ନିଜର ଆତ୍ମୀୟ ସ୍ୱଜନକୁ ହରଉଛନ୍ତି, ସେ ପ୍ରକାର ପ୍ରଭୁ ଚାହାନ୍ତି ନାହିଁ। କାରଣ ସେ ଚାହାନ୍ତି ଦୁଷ୍ଟ ଏବଂ ସନ୍ଥ ସମସ୍ତେ ପରିତ୍ରାଣ ପାଆନ୍ତୁ, ପ୍ରଭୁଙ୍କ ନିକଟକୁ ଆସନ୍ତୁ। ସେଥିପାଇଁ ଆମକୁ ଜ୍ଞାନରେ, ବୁଦ୍ଧିରେ, ମୁଖକୁ ଆଉ ଯାହା ଆମେ ସରଞ୍ଜାମ ଯଦି ଆମ ପାଖରେ ରଖିଛୁ, ତାକୁ ମଧ୍ୟ ଅଯଥା ଅପବ୍ୟୟ ନ କରି, ବ୍ୟବହାର ନ କରି, ଯଥା ସମୟରେ ପ୍ରଭୁଙ୍କର ଇଚ୍ଛା ମତେ ତାକୁ ବ୍ୟବହାର କରିବା। ଯଦି ସତ୍ୟରେ ଆମେ ରହିଥିବା, ଯଦି ସତ୍ୟ କଥା କହୁଥିବା, ତାହେଲେ ଆମକୁ ଏସବୁ ଆବଶ୍ୟକତା ପଡ଼ିବ ନାହିଁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଜିର ଶୀର୍ଷକ ନେଲୁ ଗଦା, ଖଡ୍ଗ ଓ ତୀକ୍ଷ୍ଣ ତୀର ସ୍ୱରୂପ କଣ ନା ମିଥ୍ୟା ସାକ୍ଷୀ। ମିଥ୍ୟା ସାକ୍ଷୀ ଯେ ମିଛରେ ସାକ୍ଷୀ ଦିଏ। ତେଣୁକରି ଆମେ ସତ୍ୟ ସାକ୍ଷୀରେ ଆମେ ନିଜକୁ ପରିଚାଳିତ କରିବା। ପ୍ରଭୁ ଯୀଶୁ ହେଉଛନ୍ତି ସତ୍ୟ। ତାଙ୍କର ଲୋକମାନେ ସେମାନେ ମଧ୍ୟ ସତ୍ୟତାରେ ଆଚରଣ କରିବେ, ଜଗତରେ ସତ୍ୟତା ପ୍ରକାଶ କରିବେ। ମିଥ୍ୟା ସାକ୍ଷ୍ୟ ଆବଶ୍ୟକତା ପଡ଼ିବ ନାହିଁ, ଆଉ ଅନ୍ୟମାନଙ୍କୁ ନଷ୍ଟ କରିବାର ଆମେ ସାହାଯ୍ୟ କରିପାରିବୁ ନାହିଁ। ପ୍ରଭୁ ଏହି ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।